କ୍ୟାପ୍ଟେନ୍ ପଦ ଛାଡ଼ିଲେ ଧୋନି। ସିଏସ୍କେର କମାଣ୍ଡ ଏବେ ଜାଡେଜାଙ୍କ ହାତରେ। ଜାଡେଜା ହେଲେ ଚେନ୍ନାଇ ସୁପର କିଙ୍ଗସ୍ର ନୂଆ କ୍ୟାପ୍ଟେନ୍। ଆଇପିଏଲ୍ 2022କୁ ଆଉ 2 ଦିନ ହେଲେ। ଏଇ ଭିତରେ ଧୋନି ଏକ ଅଜବ ନିଷ୍ପତ୍ତି ନେଇଛନ୍ତି ଯାହା ଶୁଣି ଫ୍ୟାନ୍ସକୁ ଲାଗିଛି ଝଟକା। କ୍ୟାପ୍ଟେନ୍ ପଦ ଛାଡ଼ିଛନ୍ତି ମାହି। ଦଳର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଏହି ପଦବୀ ହସ୍ତାନ୍ତର ହୋଇଛି। ଧୋନି ଆଇପିଏଲ୍ର ଜଣେ ସଫଳ କ୍ୟାପ୍ଟେନ୍ ଭାବେ ପରିଗଣିତ ହୁଅନ୍ତି। ସେ ଚେନ୍ନାଇକୁ 4ଟି ଆଇପିଏଲ୍ରେ ଚମ୍ପିଅନ୍ କରିଛନ୍ତି। ତାଙ୍କ ନେତୃତ୍ୱରେ ଦଳ 2010, 2011, 2018 ଏବଂ 2021ରେ ଚମ୍ପିଅନ୍ ହୋଇଛି। ସେହିପରି ଦଳ 2008, 2012, 2013, 2015 ଏବଂ 2019ରେ ରନର୍ସ ଅପ୍ ହୋଇଥିଲା। ତାଙ୍କ ନେତୃତ୍ୱରେ ଚେନ୍ନାଇ 2010 ଓ 2014ରେ ଚମ୍ପିଅନ୍ସ ଲିଗ୍ରେ ଚମ୍ପିଅନ୍ ହୋଇଛି। 2008ରୁ 2021 ଭିତରେ ଧୋନି ମୋଟ 204 ମ୍ୟାଚ୍ରେ ଅଧିନାୟକ ଥିଲେ। ସେଥିମଧ୍ୟରୁ 121 ମ୍ୟାଚ୍ରେ ଜିତିଥିବା ବେଳେ 82 ମ୍ୟାଚ୍ରେ ହାର ମାନିଥିଲା ଦଳ। ଧୋନିଙ୍କ ବିଜୟ ପ୍ରତିଶତ ହେଉଛି 69.60। ଏଥର ଆଇପିଏଲ୍ ନିଲାମ ପୂର୍ବରୁ ଧୋନି ଜାଡେଜାଙ୍କ ସମେତ ସିଏସ୍କେ ଅନ୍ୟ 4 ଖେଳାଳିଙ୍କୁ ରଖିଥିଲା। ସର୍ବାଧିକ 16 କୋଟି ସହିତ ଫ୍ରାଞ୍ଚାଇଜ୍ ଦ୍ୱାରା ଜାଡେଜାଙ୍କୁ କିଣିଥିଲା ଦଳ। କିନ୍ତୁ ଧୋନିଙ୍କୁ ଏହି ସିଜିନ୍ରେ କେବଳ 12 କୋଟି ଟଙ୍କାରେ କିଣାଯାଇଥିଲା। ସେବେଠାରୁ ଜାଡେଜାଙ୍କୁ ଅଧିନାୟକ କରାଯାଇପାରିବ ବୋଲି କଳ୍ପନା ଜଳ୍ପନା ଚାଲିଥିଲା। ହେଲେ ସେ ସବୁର ଅନ୍ତ ଘଟିଛି। ଚେନ୍ନାଇକୁ ମିଳିଛି ନୂଆ କ୍ୟାପ୍ଟେନ୍। ଧୋନି କ୍ୟାପ୍ଟେନ୍ ପଦ ଛାଡ଼ିବା ପରେ ତାଙ୍କର ପ୍ରଶଂସକମାନେ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ସୋସିଆଲ ମିଡ଼ିଆରେ ସେମାନେ ନିଜର ଦୁଃଖ ଜାହିର କରିଛନ୍ତି। ଏହାରି ଭିତରେ ଆସନ୍ତା ମାର୍ଚ୍ଚ 26ରେ ଚଳିତ ବର୍ଷ ଆଇପିଏଲ୍ ଆରମ୍ଭ ହେବ। ଚେନ୍ନାଇ ତା'ର ପ୍ରଥମ ମ୍ୟାଚ୍ରେ ଶନିବାର କୋଲକାତାକୁ ଭେଟିବ। ମାତ୍ର କ୍ୟାପ୍ଟେନ୍ ଭାବରେ ନଥିବେ ସମସ୍ତଙ୍କର ପ୍ରିୟ ଧୋନି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।